ଆଜି ଯେଉଁ ଭଳିଆ ପବନ ମେଘ ବାପରେ ଆଜି ଭୁବନେଶ୍ୱର ପୁରା ହଲି ଯାଇଛି। ଆଜି ଅଫିସ୍ ଟାଇମ୍ରେ ଏତେ ଜୋରରେ ମେଘ ପବନ ଦେଖିକି ମୁଁ ଥାର୍ଡ଼ ଫ୍ଲୋର୍କୁ ଦୌଡ଼ିକି ଗଲି କି ମୋର ସେଇଠି ଅଫିସ୍ ଥାଉ। ଆଜି ତ ମୋର 9 ଘଣ୍ଟା ଷ୍ଟାଫ୍ ଆୱାର ବି କମ୍ପ୍ଲିଟ୍ ହେଇନି। ତ ଦେଖିଲା ବେଳୁ ମସ୍ତ ବର୍ଷା ପବନ ମେଘ ବାପରେ ମୁଁ କହିଲି ଯାଉଛି ଏଇଠି ମୁଁ ଲଗଆଉଟ୍ ମାରି ଘରକୁ ଚାଲି। ତାପରେ ବୁକିଂ କଲି ଗୋଟେ ରାପିଡ଼ୋ ବାଲା ତ ଜାଣିଥିବେ ଆସିଲା ବେଳକୁ କେତେ ସମୟ ଲଗେଇଦେବ। ସେ ଟାଇମ୍ରେ ଟିକେ ଫ୍ଲୋର୍ ଏରିକା ବୁଲିଦେଲି ଆଉ ଲିଫ୍ଟରେ ଗଲି ଟିକେ ଥାର୍ଡ଼ ଫ୍ଲୋର୍ ଟିକେ ବର୍ଷା ମେଘ ପବନ ଫେର ଦେଖିଲି ଆଉ ତାପରେ ବାହାରିବା ପାଇଁ ଲାଗିଗଲି କୁଆଡ଼େ ବାହାରେ ଯେତେବେଳକୁ ମୁଁ ଦେଖିଲା ବେଳକୁ ଯେ ଠିଆ ହେଇ ହେଉନି ଲୋକ ଭିଡ଼ ପ୍ରବଳ। ଏଇଟା କେଉଁଠି କହିଲେ? ଏଇଟା ହେଲା ମାର୍କେଟ ବିଲ୍ଡିଂ ସାମ୍ନାରେ ହେଲା। ତାପରେ ମୁଁ ରାପିଡ଼ୋ ବୁକିଂ କଲି। ରାପିଡ଼ୋ ଆସିକି ପହଞ୍ଚିଗଲା ବହୁତ ଲେଟ୍ରେ ଆସିକି ପହଞ୍ଚିଲା। ଏବେ ଅଟୋ କରିକି ଘରକୁ ବାଏ ବାଏ ରଖୁଛି।